Hi everyone, welcome to Odia Health Guide. ଆଜି ମୁଁ ଆପଣଙ୍କୁ କହିବି ଏମିତି ତିନୋଟି ଉପାୟ, ଯାହାଦ୍ୱାରା ଆପଣ ଆପଣଙ୍କ ଲିଭରକୁ ଫିଟ୍ ଏବଂ ହେଲ୍ଦି କରିପାରିବେ। ତ ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା ଆଉ ଜାଣିବା ଏ ତିନୋଟି ଉପାୟ କ'ଣ। आइए देखते हैं, मजा आएगा। ଲିଭର ହେଉଛି ଆମ ବଡିର ବହୁତ ଇମ୍ପୋର୍ଟାଣ୍ଟ ଅର୍ଗାନ। ହେଲେ ଲିଭର ଭିତରକୁ ଏ ଟକ୍ସିନ୍ ଆସନ୍ତି କିପରି? ଦେଖନ୍ତୁ, ଆମେ ଯାହା ସବୁ ଖାଦ୍ୟ ଖାଇଥାଉ, ତା ଭିତରେ କିଛି ଭଲ ଜିନିଷ ବି ଥାଏ ଆଉ ଖରାପ ଜିନିଷ ବି ଥାଏ। କିଛି ନ୍ୟୁଟ୍ରିଏଣ୍ଟସ୍ ବି ଥାଏ ଆଉ କିଛି ଟକ୍ସିନ୍ ବି ଥାଏ। ଯେତେବେଳେ ଆମେ କୌଣସି ଖାଦ୍ୟ ଖାଆନ୍ତି, ତାର ଡାଇରେକ୍ଟ ଇଫେକ୍ଟ ଲିଭର ଉପରେ ପଡ଼ିଥାଏ। ଆମ ବଡି ଭିତରେ ଲିଭର ହେଉଛି ସେଇ ଅର୍ଗାନ, ଯିଏକି ଖାଦ୍ୟରୁ ଭଲ ଜିନିଷକୁ ଶରୀରରେ ରଖେ ଆଉ ଖରାପ ଜିନିଷକୁ ବଡିରୁ ବାହାର କରିଦିଏ। ବଟ୍ ଯେତେବେଳେ ଆମେ ବହୁତ ଗୁଡ଼ିଏ ଖରାପ ଖାଦ୍ୟ ଖାଉ, ଯେମିତି ପ୍ରୋସେସ୍ଡ ଫୁଡ୍, ଆଲକୋହଲ, ଅଏଲି ଜାତୀୟ ଫୁଡ୍, ଖରାପ ପାଣି ପିଉ, ତ over the period of time ଆମ ଲିଭରରେ ଟକ୍ସିନ୍ ଜମା ହେବା ଆରମ୍ଭ ହୋଇଯାଏ। ସେଥିପାଇଁ ପିରିୟଡ଼ିକାଲି ଆମେ ଆମ ଲିଭରକୁ ଡିଟକ୍ସ କରିବା ନିହାତି ଆବଶ୍ୟକ, ଯାହାଦ୍ୱାରା ଆମ ଲିଭର ସବୁଦିନ ପାଇଁ ସୁସ୍ଥ ରହିବ ଆଉ ଏଫିସିଏଣ୍ଟଲି କାମ କରୁଥିବ। ତ ବନ୍ଧୁଗଣ, ପ୍ରଥମ ଜିନିଷ ଯାହା ଆପଣଙ୍କ ଲିଭରକୁ ଟକ୍ସିନ୍ ଫ୍ରି କରିବାରେ ବହୁତ ହେଲ୍ପ କରିଥାଏ, ସେ ହେଉଛି ହଳଦୀ। ହଳଦୀ ଏମିତି ଗୋଟେ ହର୍ବ, ଯାହା ଭିତରେ ଆଣ୍ଟିଅକ୍ସିଡାଣ୍ଟ ପ୍ରଚୁର ମାତ୍ରାରେ ମିଳିଥାଏ। ହଳଦୀର ଆଣ୍ଟିଅକ୍ସିଡାଣ୍ଟ ପ୍ରପର୍ଟି ଲିଭରରେ ହେଉଥିବା ଅକ୍ସିଡେଟିଭ୍ ଷ୍ଟ୍ରେସ୍କୁ ପ୍ରୋଟେକ୍ଟ କରେ ଆଉ ଆପଣଙ୍କ ଲିଭରକୁ ହେଲ୍ଦି ବନାଏ। ତା ଛଡ଼ା ଆମ ଲିଭରର ଚାରିପଟେ ଜମା ହେଉଥିବା ଫ୍ୟାଟ୍, ଯାହାକୁ କି ଆମେ ଫ୍ୟାଟି ଲିଭର ବୋଲି କୁହନ୍ତି, ତାକୁ ବି କମ୍ କରିବାରେ ହଳଦୀ ବହୁତ ଭଲ କାମ କରେ। ତେବେ ହଳଦୀକୁ ଖାଇବେ କିପରି? ପ୍ରଥମେ ଗୋଟେ ଗ୍ଲାସ୍ ନଖ ଉଷୁମ ପାଣି ନିଅନ୍ତୁ। ତା ଦେହରେ ଅଧା ଚାମଚ ହଳଦୀ ମିଶାଇ ପ୍ରତ୍ୟେକ ଦିନ ସକାଳେ ଖାଲି ପେଟରେ ନିଅନ୍ତୁ। ଏହି ଡ୍ରିଙ୍କସଟି ଆପଣ ଅତି କମରେ 14 ଦିନ ପର୍ଯ୍ୟନ୍ତ ନିଅନ୍ତୁ। ବାସ୍, 14 ଦିନ ଭିତରେ ହିଁ ୟାର ଇଫେକ୍ଟ ଆପଣ ଆମର ବଡିରେ ଫିଲ୍ କରିପାରିବେ। ତେବେ ଚାଲନ୍ତୁ ଜାଣିବା ଦ୍ୱିତୀୟ ଜିନିଷଟି କ'ଣ। ତେବେ ଲିଭରକୁ ସୁସ୍ଥ ରଖିବା ପାଇଁ ଦ୍ୱିତୀୟ ଜିନିଷଟି ହେଉଛି ଅଁଳା। ଅଁଳା ମଧ୍ୟ ଏକ ବହୁତ ଭଲ ଆଣ୍ଟି ଅକ୍ସିଡେଣ୍ଟ। ତା ଛଡ଼ା ଅଁଳା ଆମ ଡାଇଜେସନକୁ ମଧ୍ୟ ଠିକ୍ କରିଥାଏ। ଅଁଳା ଲିଭରର ଏନଜାଇମ୍ ମାନଙ୍କୁ ମଧ୍ୟ ବୁଷ୍ଟ କରିଥାଏ। ଲିଭରର ଫଙ୍କସନିଂକୁ ମଧ୍ୟ ବଢ଼ାଇଥାଏ। ଲିଭର ସେଲ୍ସକୁ ପ୍ରୋଟେକ୍ଟ କରିବାର ମଧ୍ୟ କାମ କରିଥାଏ। ଅଁଳା ଆମ ଶରୀର ପାଇଁ ଗୋଟେ ଭଲ ଡିଟକ୍ସିଫାୟର ମଧ୍ୟ କାମ କରିଥାଏ, ଯାହାକି ଆମ ବଡିରେ ତିଆରି ହେଉଥିବା ଟକ୍ସିନକୁ ଫ୍ଲସ୍ ଆଉଟ୍ କରିବାରେ ମଧ୍ୟ ସାହାଯ୍ୟ କରେ। ତ ଏବେ ଚାଲନ୍ତୁ ଜାଣିବା ଅଁଳାର ବ୍ୟବହାର ଆମେ କେମିତି କରିବା। ପ୍ରଥମେ ଆପଣ ଗୋଟେ ଗ୍ଲାସ୍ ନଖ ଉଷୁମ ପାଣି ନିଅନ୍ତୁ। ତାପରେ ସେଥିରେ ଆପଣ ମିଶାନ୍ତୁ 2 ଚାମଚ ଅଁଳା ରସ। ଆଉ ଏଇ ଡ୍ରିଙ୍କକୁ ଆପଣ ନିଅନ୍ତୁ ଖରାବେଳ ଖାଇବାର ଗୋଟେ ଘଣ୍ଟା ପୂର୍ବରୁ। ତେବେ ଆସନ୍ତୁ ଜାଣିବା ତୃତୀୟ ଏବଂ ଶେଷ ଉପାୟ ବିଷୟରେ। ତୃତୀୟ ଜିନିଷ ଯାହା ଆମ ଲିଭରକୁ ସୁସ୍ଥ ରଖେ, ସେ ହେଉଛି ରସୁଣ। ରସୁଣ ଭିତରେ ମେଜରଲି ଆମକୁ ଦୁଇଟି ଉପାଦାନ ମିଳେ। ତା ଭିତରୁ ଗୋଟିଏ ହେଉଛି ସେଲେନିୟମ, ଅନ୍ୟଟି ହେଉଛି ଆଲିସିନ୍। ଆଉ ଏ ଦୁଇଟି କମ୍ପାଉଣ୍ଡ ଆମ ଶରୀର ଭିତରୁ ଟକ୍ସିନକୁ ବାହାର କରିବାରେ ସାହାଯ୍ୟ କରେ। ତା ଛଡ଼ା ରସୁଣ ମଧ୍ୟ ଗୋଟେ ବହୁତ ଭଲ ଆଣ୍ଟିଅକ୍ସିଡାଣ୍ଟ। ଆମ ବଡିରେ ତିଆରି ହେଉଥିବା ଫ୍ରି ରେଡିକଲ୍ସକୁ ସେ କମ୍ କରେ। ରସୁଣ ଆମ ଶରୀରରେ ଜମା ହେଉଥିବା ଫ୍ୟାଟକୁ ମଧ୍ୟ କମ୍ କରିବାରେ ସାହାଯ୍ୟ କରେ। ରସୁଣକୁ ବ୍ୟବହାର କରିବା ପାଇଁ ହେଲେ ଆପଣଙ୍କୁ ରାତିରେ ଶୋଇବା ପୂର୍ବରୁ ରସୁଣର ଦୁଇଟି ପାଖୁଡ଼ା ଚୋବେଇ ଖାଇବାକୁ ପଡ଼ିବ। ଯଦି ଆପଣ ତାକୁ ଚୋବେଇ ଖାଇପାରୁନାହାନ୍ତି, ତେବେ ତାକୁ କୌଣସି ଜାଗାରେ ଛେଚିକି ତାର ରସ ବାହାର କରିକି ପିଇପାରିବେ। ଏସବୁ ତିନୋଟି ଉପାୟ ଛଡ଼ା ଆପଣ ଲିଭରକୁ ସୁସ୍ଥ ରଖିବାକୁ ହେଲେ ଭଲ ହେଲ୍ଦି ଖାଦ୍ୟ ଖାଆନ୍ତୁ, ଗ୍ରୀନ୍ ଭେଜିଟେବୁଲ୍ସ ଖାଆନ୍ତୁ, ଜଙ୍କ ଫୁଡ଼କୁ ଆଭଏଡ଼ କରନ୍ତୁ, ଆଲକୋହଲ କନଜମ୍ପସନ୍ କରନ୍ତୁ ନାହିଁ, ବିଶୁଦ୍ଧ ପାଣି ପିଅନ୍ତୁ। ତ thank you very much. ଭିଡ଼ିଓଟି ଯଦି ଆପଣଙ୍କୁ ଇନଫର୍ମେଟିଭ୍ ଲାଗିଛି, ତେବେ ଲାଇକ୍ କରନ୍ତୁ ଆଉ ଆପଣଙ୍କର ନିୟର ଆଣ୍ଡ ଡିୟରଙ୍କ ସହିତ ସେୟାର କରନ୍ତୁ। ପୁଣି ଥରେ ଦେଖା ହେବା ଆଉ ଗୋଟେ ନୂଆ ଟପିକ୍ ସହିତ ନୂଆ ଭିଡ଼ିଓରେ। ଏଭଳି ହେଲ୍ଥ ରିଲେଟେଡ୍ ଟିପ୍ସ ଓଡ଼ିଆରେ ଜାଣିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।